ବର୍ତ୍ତମାନ ଆମେ ଆସିକି ପହଞ୍ଚିଥିଲୁ କଟକ ଜିଲ୍ଲା ସାଲେପୁର ଚନ୍ଦ୍ରାଦେଇପୁରର 16 ନମ୍ବର ୱାର୍ଡ଼ରେ। ଆପଣମାନେ ଦେଖିଥିବେ ଗାଁର ଯେଉଁ ମୁଖ୍ୟ ରାସ୍ତା ରହିଛି, ଗାଁର ମୁଣ୍ଡରେ ଆପଣ ଦେଖିବାକୁ ପାଇବେ ଗୋଟେ ବ୍ୟାନର ମରା ହୋଇଛି। ବ୍ୟାନର ଯେଉଁ ମରା ହୋଇଛି, ରାସ୍ତା ନାହିଁ ତ ଭୋଟ ନାହିଁ। ଏଥର ପଞ୍ଚାୟତ ନିର୍ବାଚନ, ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନରେ ଲୋକମାନେ ଯେଉଁ ଲୋକଙ୍କର ଦୀର୍ଘଦିନ ଯେଉଁ ସମସ୍ୟା ରହିଥିଲା, ରାସ୍ତା ନାହିଁ ତ ଭୋଟ ନାହିଁ, ଏମିତିକି ଦୀର୍ଘଦିନ ହେଲାଣି ଯେଉଁମାନେ ପଦପଦବରେ ରହୁଛନ୍ତି ଏଠିକି ରାସ୍ତା ନାହିଁ। ଏଠି ଯଦି ଜରୁରୀକାଳୀନ ଅବସ୍ଥାରେ 108 ଆମ୍ବୁଲାନ୍ସ ହେଉ କି ଫାୟାର ଗାଡ଼ି ହେଉ ଏଠିକି ଏ ଗାଁକୁ ଆସିପାରୁନାହିଁ। ସେଥିପାଇଁ ଲୋକମାନେ, ଗାଁର ଲୋକମାନେ ଏକତ୍ରିତ ହୋଇକି ଗୋଟେ ପ୍ରତିବାଦ ଜଣାଇଛନ୍ତି, ରାସ୍ତା ନାହିଁ ତ ଭୋଟ ନାହିଁ। ଆମେ ସିଧାସଳଖ ଆଲୋଚନା କରିବା, ଯେଉଁମାନେ ଲୋକମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, କ'ଣ ତାଙ୍କର ରହିଛି ଦୀର୍ଘଦିନ ସମସ୍ୟା, କ'ଣ କହିବେ ଆପଣଙ୍କର, କ'ଣ ସମସ୍ୟା ରହିଛି, ରାସ୍ତା ନାହିଁ ଭୋଟ ନାହିଁ, ଆପଣ ଏମିତି ନିଷ୍ପତ୍ତି କାହିଁ ନେଲେ? ଆମର ତ ଘରକୁ ଯିବାକୁ ବାଟ ନାହିଁ, ଘରକୁ ଯିବାକୁ ବାଟ ନାହିଁ, କି ଗୋଟେ ପୋଲ ନାହିଁ, ଛୁଆ ସ୍କୁଲ ଯାଉଛନ୍ତି କି ଆମର ମଦ୍ରାସା ଯାଉଛନ୍ତି କି ଗୋଟେ ଯାଉଛି ହାଟ ଫାଟ କରିବାକୁ, ପୋଲରେ ଗୋଟେ ଯିବାକୁ ବାଟ ନାହିଁ, ବର୍ଷା ହେଲେ ଏପଟେ ଯାଇ ହେଉନାହିଁ, ଏମିତି ତାପରେ ଆମର ଆମ୍ବୁଲାନ୍ସ ଆସିପାରୁନାହିଁ, ଫାୟାର ଗାଡ଼ି ଗୋଟେ ଆସିପାରୁନାହିଁ, ଗୋଟେ ଅସୁବିଧା ଗୋଟେ କିଛି ହେଲେ ସାମାନ୍ୟ ଗୋଟେ କିଛି ଗୋଟେ ଗାଡ଼ି ଆସି ଘରେ ପହଞ୍ଚି ପାରୁନାହିଁ। ଆପଣ ଏ ନେଇ କାହାକୁ ଜଣାଇଛନ୍ତି ସବୁ? ଏଇଟା ଆମର MLA ଆସିଥିଲେ, ଦେଖିକି ଗଲେ କି ନାହିଁ ଏସବୁ ପୋଲ ହେବ ବାଟ ହେବ, ଦେଖିକି ସେ ସିଆଡ଼େ ଆସିବାର ନାହିଁ, କିଛି ନାହିଁ। ଏମିତି ଆପଣ ନିଷ୍ପତ୍ତି ନେଲେ, ଭୋଟ ପର୍ଯ୍ୟନ୍ତ ନିଷ୍ପତ୍ତି କ'ଣ ପାଇଁ ନେଲେ? ସେଇଟା ତ ଆମର ରାସ୍ତା ହୋଇପାରୁନାହିଁ, ପୋଲ ହୋଇପାରୁନାହିଁ, କିଛି ମାନେ ସୁବିଧା ହୋଇପାରୁନାହିଁ, କିଛି ନାହିଁ, ଆମେ କ'ଣ ପାଇଁ ଭୋଟ ଦେବୁ? ଦେଖୁଥିଲେ ଆମେ ଆଲୋଚନା କରୁଥିଲୁ, ସ୍ଥାନୀୟ ବିଧାୟକ ମଧ୍ୟ ଏଠିକି ଆସିଥିଲେ, ସ୍ଥାନୀୟ ବିଧାୟକ ମଧ୍ୟ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ରାସ୍ତାର ସମସ୍ୟାର ସମାଧାନ କରାଯିବ, କିନ୍ତୁ ବିଧାୟକ ଯିଏ ଅଛନ୍ତି ଏଠି ଆସିଲା ପରେ ବି ଲୋକଙ୍କୁ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ରାସ୍ତାର ସମସ୍ୟା ହେଇନି। ଆମେ ଆମ ସହିତ ଆଉ ଜଣେ ଅଛନ୍ତି, ମହିଳା ଅଛନ୍ତି, ମାଉସୀ କ'ଣ କହିବେ ଆପଣଙ୍କ ଯେଉଁ ରାସ୍ତା ହେଇନି, ଆପଣ ନିଷ୍ପତ୍ତି ନେଇଛନ୍ତି? ଆମର ନିଷ୍ପତ୍ତି, ଆମର ରାସ୍ତା ହେଉନି, ଆମେ ଭୋଟ ଦେବୁନି, କାହିଁକି ଆମର ଦେଖୁଛନ୍ତି ଆପଣ କେତେ ଅସୁବିଧାରେ ଆମେ ଅଛୁ। ଆମର ତ ଘରୁ ଯଦି ବର୍ଷା ଦିନ ହେଉଛି, ମାନେ ଆସିକିରି ଦେଖନ୍ତୁ, ମାନେ MLA ଆସି ଦେଖିକି ଗଲେ ଆମେ ସେଇ ତାଙ୍କୁ ଅନୁରୋଧ, ସରପଞ୍ଚ ମାନେ ଆସୁଛନ୍ତି ତାଙ୍କୁ କୁହା ହେଉଛି ହଁ ହବ ହଁ ହଁ ବୋଲି ଆମର ଏଇ ଏମିତି ଆମେ ପଡ଼ି ରହିଛୁ, ମାନେ ଭୋଟ ପାଇଲେ ଆଉ ଆମକୁ କେହି ପଚାରୁନାହାନ୍ତି। ଆମେ ଭୋଟ ଦେବୁ ନାହିଁ, ଆମର ପୁରା ଏଟା ପୁରା ମାନେ ଇଏ ଆମେ ଲୋକମାନଙ୍କୁ ଦେଖିଲେ, ଲୋକମାନଙ୍କର ଯେଉଁ କ୍ଷୋଭ ରହିଛି, ଲୋକମାନଙ୍କର କେଉଁଠି ନା କେଉଁଠି ଯେଉଁ ନିଶ୍ଚିନ୍ତ ଭାବେ କ୍ଷୋଭ ରହିଛି, ସେମାନେ ଏମିତି କହୁଛନ୍ତି ଯଦି ଆମକୁ ରାସ୍ତା ନ ହୁଏ, ଆମର ରାସ୍ତା ନ ହୁଏ, ଆମେ ଭୋଟ ବର୍ଜନ କରିବୁନୁ। ଆଉ ଜଣେ ମହିଳା ଅଛନ୍ତି ଗାଁରେ, ଆମ ସହିତ ଆଲୋଚନା କରିବା, କ'ଣ କହିବେ ଆଜ୍ଞା, କ'ଣ ରହିଛି ଆପଣଙ୍କର ସମସ୍ୟା? ଆମର ତ କିଛି ହେଉନି, ଆମେ ଭୋଟ କାହିଁକି ଦେବୁ ନା? ଆମେ ଇନ୍ଦିରା ଆବାସ ପାଉଛୁ ନା ଆମେ କିଛି ପାଉଛୁ, ସରକାରଠୁ କିଛି ପାଉନୁ, ଆମେ ଦେବୁ କାହିଁକି? ଆମେ ଭୋଟ ଦେବୁନୁ, ଆମର ବାଟ କାମ ପୋଲ କାମ ସବୁ ହୋଇଯାଉ, ସୁବିଧା ହୋଇଯାଉ, ଆମେ ଭୋଟ ଦେବୁ, ନହେଲେ ଦେବୁନୁ। ଆପଣ ଦେଖୁଥିଲେ ଆମେ ଆଲୋଚନା କରୁଥିଲେ, ଲୋକଙ୍କର ସେଇ ଗୋଟିଏ କଥା ରହିଛି, ଯେହେତୁ ଆମେ ଭୋଟ ଦେଉଛୁ, ଆମର ଟିକସରୁ ମଧ୍ୟ ସରକାର ଚାଲିଛି, କିନ୍ତୁ ବାସ୍ତବରେ ଯେଉଁ ଲୋକଙ୍କର ସମସ୍ୟା ରହିଛି, ଦୀର୍ଘ ଦିନ ହେଲାଣି ସମସ୍ୟା ରହିଛି, ଦୀର୍ଘ 22 ବର୍ଷର ସରକାର ପରେ ବି ମଧ୍ୟ ଦେଖନ୍ତୁ, ଆମର ପଞ୍ଚାୟତରାଜ ମନ୍ତ୍ରୀ ଯିଏ ଅଛନ୍ତି କଟକ ଜିଲ୍ଲାକୁ ମଧ୍ୟ କହିଛନ୍ତି ସବୁ ଗାଁ ଗହଳିକି ରାସ୍ତା ହୋଇଛି, କେଉଁଠି ବି ବାକି ରହିନି। ବିଧାନସଭାରେ ମଧ୍ୟ ଏ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ତାଙ୍କର ବିବରଣୀ ରଖିଥିଲେ ଯେ କଟକ ଜିଲ୍ଲାରେ ଶୂନ, କଟକ ଜିଲ୍ଲାରେ କେଉଁଠି ରାସ୍ତାର ସମସ୍ୟା ରହିନି, ସାଲେପୁର ମଧ୍ୟ କଟକ ଜିଲ୍ଲାରେ ଯାଉଛି। ଆପଣ ବାସ୍ତବ ଚିତ୍ର ଦେଖୁଥିଲେ କେଉଁଭଳି ଲୋକଙ୍କର ଖବର ରହିଛି, କେଉଁଭଳି ଲୋକଙ୍କର ସମସ୍ୟା ରହିଛି, ଯେଉଁ ମୌଳିକ ସୁବିଧାରୁ ଲୋକମାନେ ବଞ୍ଚିତ ହେଉଛନ୍ତି, ଆମେ ସିଧାସଳଖ ଆଲୋଚନା କରିଥିଲେ। ବର୍ତ୍ତମାନ ବାକି ରହିଲା ଯେଉଁ ପ୍ରଶାସନ ଅଛନ୍ତି ଏଠି, ସାଲେପୁରର ବ୍ଲକ ପ୍ରଶାସନ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ପଞ୍ଚାୟତରାଜ ମନ୍ତ୍ରୀ ହୁଅନ୍ତୁ, ଦେଖିବାକୁ ବାକି ରହିଲା ଏ ଚନ୍ଦ୍ରାଦେଇପୁର 16 ନମ୍ବର ୱାର୍ଡ଼ ଆସିକି ପହଞ୍ଚନ୍ତି କି ରାସ୍ତା ସମସ୍ୟା କରିପାରୁଛନ୍ତି କି ନାହିଁ। ଯଦି ଆର ସମସ୍ୟାର ସମାଧାନ ନ ହୁଏ, ଲୋକମାନେ, ଗାଁ ଲୋକମାନେ 16 ନମ୍ବର ୱାର୍ଡ଼ର ଲୋକମାନେ ଏକତ୍ରିତ ହୋଇଛନ୍ତି, ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅସିତ ସାମଲ, ଅର୍ଗସ ନ୍ୟୁଜ୍।